ଥିଲେ ଆଉ ଉପର ମହଲାରେ ଏକୁଟିଆ ରହୁଥିଲେ। ଦିନ ସମୟରେ ମୋ ଶାଶୁ ବିଧବା ବେଶରେ ରହୁଥିଲେ, କିନ୍ତୁ ରାତି ହେବା ମାତ୍ରେ ସେ ନୂଆ ବୋହୂ ପରି ସଜବାଜ ହୋଇ ନିଜ ରୁମ୍ର କବାଟ ବନ୍ଦ କରି ଦେଉଥିଲେ। ମଧ୍ୟରାତ୍ରିରେ ତାଙ୍କ ରୁମ୍ରୁ କାନ୍ଦିବାର ସ୍ୱର ଆସୁଥିଲା। ଆଉ ମୁଁ ମୋ ଶାଶୁଙ୍କୁ ସନ୍ଦେହ କଲି। ଆଉ ଦିନ ରାତିରେ ମୁଁ ଲୁଚିକି ମୋ ଶାଶୁଙ୍କ ରୁମ୍ ପାଖକୁ ଗଲି। ଆଉ କବାଟର କୋଣରେ ମୁଁ ଯାହା ଦେଖିଲି ମୋର ହୁସ୍ ଉଡ଼ିଗଲା। କାରଣ ମୋ ଶାଶୁ 10 ବର୍ଷର ପୁଅ ପିଲା ସହିତ ଜବରଦସ୍ତି। ମୋର ନାମ ସୋନି। ମୁଁ ଦିଲ୍ଲୀ ସହରରେ ବାସିନ୍ଦା। ମୋର ବିବାହ ମୋ ପିତାମାତାଙ୍କ ଦ୍ୱାରା ବହୁତ ଧୁମଧାମରେ, ବହୁତ ଆଡ଼ମ୍ବର ସହିତ ଆୟୋଜିତ ହୋଇଥିଲା। କାରଣ ମୁଁ ପିତାମାତାଙ୍କର ଏକମାତ୍ର ଝିଅ ଥିଲି। ଯେତେବେଳେ ମୁଁ ବିବାହ ପରେ ପ୍ରଥମେ ମୋ ଶାଶୁଘରେ ପାଦ ଦେଲି, ସେତେବେଳେ ମୁଁ ମୋ ଶାଶୁଘରର ପରିବେଶ ଅତି ଧାର୍ମିକ ବୋଲି ଜାଣିଥିଲି। ମୋ ଶାଶୁ ସବୁବେଳେ ପୂଜାରେ ବ୍ୟସ୍ତ ରହୁଥିଲେ। ଆଉ ସେ ପୂଜା ପାଇଁ ଉପର ମହଲାର ଏକ ଛୋଟ ମନ୍ଦିର ନିର୍ମାଣ କରିଥିଲେ, ଯେଉଁଠାରେ ସେ ସର୍ବଦା ଈଶ୍ୱରଙ୍କ ଉପାସନାରେ ବ୍ୟସ୍ତ ରହୁଥିଲେ। ଆଉ କାହାକୁ ବି ସେଠାକୁ ଯିବାକୁ ଦିଆଯାଉନଥିଲା। ମୋ ଶାଶୁ ମୋତେ ଉପରକୁ ମହଲାକୁ ଯିବାକୁ କଠୋର ଭାବରେ ବାରଣ କରିଥିଲେ ଏବଂ ମୋ ସ୍ୱାମୀ ମୋତେ କହିଥିଲେ ଯେ ମୋ ମା ଯାହା କରୁଛନ୍ତି ତାହା ପାଳନ କରିବ। ଯଦି ମୋ ମା ଉପରକୁ ଯିବାକୁ ମନା କରୁଛନ୍ତି, ତେବେ ତୁମେ କେବେ ବି ସେଠାକୁ ଯିବ ନାହିଁ। ମୁଁ କାହିଁକି ଯିବିନି ବୋଲି ପଚାରିବାରୁ ମୋ ସ୍ୱାମୀ ରାଜେଶ କହିଲେ ଯେ ମୋ ମାର ପୂଜାପାଠ ଉପାସନାକୁ କେହି ବ୍ୟାଘାତ କରନ୍ତୁ ସେ ଜମା ପସନ୍ଦ କରନ୍ତି ନାହିଁ। ତାଙ୍କର ନିଜ ପୁଅ ହୋଇ ମଧ୍ୟ ସେଠାକୁ ଯାଆନ୍ତିନି। ଆଉ ସେ ମନା କଲା ପରେ ମୁଁ ସେଠାକୁ ଯାଇନଥିଲି। ତେବେ ତୁମର କ'ଣ ଆପତ୍ତି ଅଛି? ମୁଁ ରାଜେଶଙ୍କ କଥା ଶୁଣିବା ପରେ ଚୁପ୍ ହୋଇଗଲି। କିନ୍ତୁ ଏହା ମୋତେ ଟିକେ ଅଜବ ଲାଗୁଥିଲା। ଏହା କି ପ୍ରକାର ପୂଜା ଯେଉଁଥିରେ ଅନ୍ୟ କାହାରି ହସ୍ତକ୍ଷେପ ହେବ ନାହିଁ? ମୋ ଶାଶୁ ଉପର ମହଲାରେ ପିଲାମାନଙ୍କୁ ଧାର୍ମିକ ଶିକ୍ଷା ମଧ୍ୟ ଦେଉଥିଲେ। ସେଠାକୁ ଯିବାକୁ ପିଲାମାନଙ୍କ ବ୍ୟତୀତ ଅନ୍ୟ କାହାକୁ ଅନୁମତି ଦିଆଯାଉନଥିଲା। ମୋ ଶାଶୁ ପିଲାମାନଙ୍କୁ ସକାଳରୁ ରାତି ପର୍ଯ୍ୟନ୍ତ ଧାର୍ମିକ ଶିକ୍ଷା ଦେଉଥିଲେ। ପିଲାମାନଙ୍କର ପଢ଼ିବାର ଶବ୍ଦ ତଳ ମହଲାକୁ ମଧ୍ୟ ଶୁଣାଯାଉଥିଲା। ରାଜେଶ ଜଣେ ଅତି ନମ୍ର ବ୍ୟକ୍ତି ଥିଲେ ଏବଂ ସେ ମଧ୍ୟ ତାଙ୍କ ମାଙ୍କ ଜଣେ ଆଜ୍ଞାକାରୀ ପୁଅ ଥିଲେ। ସେ ତାଙ୍କ ମାଙ୍କ ଆଗରେ ଉଚ୍ଚ ସ୍ୱରରେ ବି କଥାବାର୍ତ୍ତା କରୁନଥିଲେ। ଆମ ବିବାହର ପ୍ରଥମ ରାତିରେ ସେ ମୋତେ କେବଳ ଏତିକି ଇଚ୍ଛା ବ୍ୟକ୍ତ କରିଥିଲେ ଯେ ସୋନି ମୋ ମା ସହିତ କେବେ କଦର୍ଯ୍ୟ ବ୍ୟବହାର କରିବ ନାହିଁ। କାରଣ ସେ ବହୁତ କଷ୍ଟଦାୟକ ଜୀବନ ଅତିବାହିତ କରିଛନ୍ତି। ସେ ତାଙ୍କ ଜୀବନରେ ବହୁତ କଷ୍ଟ ସହିଛନ୍ତି। ଥରେ ସେ ମୋତେ କହିଲେ ଯେ ମୋ ପାଇଁ ତାର ପୁରା ଯୌବନକୁ ନଷ୍ଟ କରିଛି ଏବଂ ପୁନର୍ବାର ବିବାହ କରିନି। ସେଥିପାଇଁ ମୁଁ ଚାହେଁ ନାହିଁ ଯେ ସେ ମୋର କିମ୍ବା ତୁମ କାରଣରୁ ସେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ତେଣୁ ମୁଁ ଏସବୁ ଶୁଣି ମଧ୍ୟ ଚୁପ୍ ରହିଲି। କିନ୍ତୁ ଥରେ ଏପରି ଘଟଣା ଘଟିଲା ଯେ ମୁଁ ମୋ ଶାଶୁଙ୍କୁ ସନ୍ଦେହ କରିବାକୁ ବାଧ୍ୟ ହେଲି। କାରଣ ଥରେ ଆମ ଘରେ ଥିବା ଲାଇଟ୍ ବନ୍ଦ ହୋଇଗଲା ଏବଂ ତାପରେ 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ପୂରିଗଲା, କିନ୍ତୁ ଲାଇଟ୍ ଆଉ ଆସିଲା ନାହିଁ। ଲାଇଟ୍ ଅଭାବରୁ ରାତିରେ ମୋ ଆଖି ଖୋଲିଗଲା ଆଉ ବନ୍ଦ ରୁମରେ ମୁଁ ବହୁତ ନର୍ଭସ୍ ଅନୁଭବ କଲି। ରାଜେଶ ବହୁତ ଗଭୀର ନିଦରେ ଶୋଇଯାଇଥିଲେ। କାରଣ ତାଙ୍କର ଅନ୍ଧାରରେ ଶୋଇବାର ଅଭ୍ୟାସ ଥିଲା। ତେଣୁ
ସେ ଲାଇଟ୍ ବନ୍ଦ କରି ମଧ୍ୟ ଶୋଇଥାନ୍ତି, କିନ୍ତୁ ଲାଇଟ୍ ଅନ୍ କରି ଶୋଇବାର ଅଭ୍ୟାସ ମୋର ଥିଲା। ଆଉ ମୁଁ ଅନ୍ଧାର ରୁମ୍ରେ ନର୍ଭସ୍ ଅନୁଭବ କରିବାକୁ ଲାଗିଲି। ଆଉ ମୁଁ ରୁମ୍ରୁ ବାହାରକୁ ବାହାରି ଆସିଲି। ବାହାରେ ବହୁଥିବା ଥଣ୍ଡା ପବନ ମୋ ଉପରେ ବହୁତ ଭଲ ପ୍ରଭାବ ପକାଇଲା। ମୋର ମନୋବଳ ତୁରନ୍ତ ସତେଜ ହୋଇଗଲା। କିନ୍ତୁ ତାପରେ ହଠାତ୍ ମୁଁ ଉପର ମହଲାରୁ କାହାର କୁହଭରା କାନ୍ଦୁଥିବାର ସ୍ୱର ଶୁଣିଲି। ମୁଁ ସମ୍ପୂର୍ଣ୍ଣ ଚକିତ ହୋଇଗଲି। ପ୍ରଥମେ ମୁଁ ନିଜକୁ ଦ୍ୱନ୍ଦ୍ୱରେ ଅନୁଭବ କଲି, କାରଣ ଆମ ଘରକୁ ପିଲାଟିଏ କେମିତି ଆସିପାରିବ। କିନ୍ତୁ ଯେତେବେଳେ ସେ ସୁର ମୋତେ ଶୁଭିଲା, ମୁଁ ଠିକ୍ସେ ଶୁଣିବାକୁ ଚେଷ୍ଟା କଲି। ଆଉ ଏହା ପ୍ରକୃତରେ ପିଲାଟିର କାନ୍ଦିବାର ସୁର ଥିଲା। ଲାଗୁଥିଲା ଯେମିତି 8ରୁ 10 ବର୍ଷର ପୁଅ ପିଲା କାନ୍ଦୁଛି। ଆଉ ପ୍ରଥମେ ମୁଁ ଭାବିଲି ଯେ ବୋଧହୁଏ ପଡ଼ୋଶୀ ଘର ପିଲା ଲାଇଟ୍ ନଥିବା ହେତୁ କାନ୍ଦୁଥିବ, କାରଣ କରେଣ୍ଟ ନଥିଲା ଏବଂ ପ୍ରବଳ ଗରମ ମଧ୍ୟ ହେଉଥିଲା। କିନ୍ତୁ ତଥାପି ମୋର ହୃଦୟ ମାନିଲା ନାହିଁ। ତେଣୁ ମୁଁ ଭୟଭୀତ ହୋଇ ଉପର ମହଲାର ପାହାଚ ଚଢ଼ିବାକୁ ଲାଗିଲି। ମୁଁ ଯେତେବେଳେ ପାହାଚ ଉପରକୁ ଯାଉଥିଲି, କାନ୍ଦୁଥିବାର ସୁରର ଶବ୍ଦ ଅଧିକ ଜୋରରେ ଶୁଭିବାକୁ ଲାଗିଲା। କିନ୍ତୁ ଉପର ମହଲାର ସମସ୍ତ ରୁମ୍ ବନ୍ଦ ଥିଲା ଆଉ ଚାରିଆଡ଼େ ଅନ୍ଧାର ଥିଲା। କେବଳ ଗୋଟିଏ ରୁମ୍ରୁ ଲାଇଟ୍ ଦେଖାଯାଉଥିଲା ଏବଂ କାନ୍ଦିବାର ସ୍ୱର ଶବ୍ଦ ମଧ୍ୟ ସେଠାରୁ ଆସୁଥିଲା। ଆଉ ମୁଁ ଯାଇ ସେହି ରୁମ୍ରେ ବାହାରେ ଠିଆ ହେଲି। ଯଦିଓ ରାଜେଶ ମୋତେ ଏଠାକୁ ଆସିବାକୁ ମନା କରିଥିଲେ, ଯେ ଯେତେବେଳେ ମୋ ମା ମନା କରିଛି, ମାନେ ତୁମେ ଉପର ମହଲାକୁ ଜମା ଯିବ ନାହିଁ। ଆଉ ତାଙ୍କ ପୂଜାରେ ସେ କାହାର ହସ୍ତକ୍ଷେପକୁ ମଧ୍ୟ ମା ସହ୍ୟ କରନ୍ତି ନାହିଁ। ବର୍ତ୍ତମାନ ମୋ ଉପର ମହଲାକୁ ଆସିଥିଲି, କିନ୍ତୁ ରୁମ୍ ଭିତରକୁ ଯିବାକୁ ମୁଁ ସାହସ କରିନଥିଲି। ମୋର ପାଦ ରୁମ୍ର ବାହାରେ ଅଟକିଗଲା। ଆଉ ପ୍ରଥମେ ମୁଁ ଭାବିଲି ବୋଧହୁଏ ମୋ ଶାଶୁ ଭଗବାନଙ୍କୁ ପ୍ରାର୍ଥନା କରୁଥିବେ ଏବଂ ପ୍ରାର୍ଥନା କରୁଥିବା ସମୟରେ ସେ କାନ୍ଦୁଥିବେ ଏବଂ ଈଶ୍ୱରଙ୍କ ଠାରୁ କିଛି ମାଗୁଥିବେ। କିନ୍ତୁ ହଠାତ୍ ପରବର୍ତ୍ତୀ ଶବ୍ଦ ମୁଁ ଶୁଣିଲି। ମୋ ହୃଦୟର ସ୍ପନ୍ଦନ ବନ୍ଦ ହୋଇଗଲା, କାରଣ ମୋ କାନରେ ଗୋଟିଏ କଣ ସୁର ଶୁଭିଲା, ଯିଏ କହୁଥିଲା, ମୋ ଠାରୁ ଦୂରେଇ ଯାଅ, ମୋ ପାଖକୁ ଆସ ନାହିଁ। ଆଉ ଏହି କଣ୍ଠସ୍ୱର ଗୋଟିଏ 8 କିମ୍ବା 10 ବର୍ଷର ପୁଅର କଣ୍ଠସ୍ୱର ଥିଲା। ଆଉ ଏସବୁ ଶୁଣି ମୋ ହୋସ୍ ଉଡ଼ିଗଲା। ଆଉ ସେହି ରୁମ୍ ବାହାରେ କୌଣସି ଝରକା ନଥିଲା। ଭିତରେ କଣ ଘଟୁଛି ମୁଁ ଦେଖିପାରିଲି ନାହିଁ ଏବଂ ଆମ ଘରକୁ ପିଲାଟିଏ କିପରି ଆସିପାରିବ, ତାହା ମଧ୍ୟ ଏହି ସମୟରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ମୋତେ ଅସୁବିଧାରେ ପକାଉଥିଲା। ଆଉ ମୋ ମନ ହେଉଥିଲା କବାଟ ବାଡ଼େଇ ମୋ ଶାଶୁଙ୍କୁ ଡାକିବା ପାଇଁ। ଯେତେବେଳେ ମୁଁ ଏହି ସବୁ ଭାବୁଥିଲି, ହଠାତ୍ ସେତିକିବେଳେ ସେ ରୁମ୍ କବାଟ ଖୋଲିଗଲା ଏବଂ ମୋ ଶାଶୁ ମୋ ସାମ୍ନାରେ ଛିଡ଼ା ହୋଇଥିଲେ। ଆଉ ସେ ଝାଳରେ ପୁରା ଭିଜି ଯାଉଥିଲେ। ମୋ ଶାଶୁଙ୍କ ଲୁଗା ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ପ୍ରଥମେ ସେ ମୋତେ ଦେଖିବା ପରେ ତାଙ୍କ ମୁହଁର ରଙ୍ଗ ଫିକା ପଡ଼ିଗଲା। ତାପରେ ସେ ଶୀଘ୍ର ରୁମ୍ର କବାଟ ବାହାର ପଟୁ ବନ୍ଦ କରିଥିଲେ। ଆଉ ପ୍ରଥମ ଥର ପାଇଁ ମୋ ଶାଶୁ ମୋତେ କ୍ରୋଧରେ କହିଲେ, ତୁମେ ଏଠାକୁ କ'ଣ କରୁଛ? ମୁଁ ତୁମକୁ କହିଥିଲି କି ଉପର ମହଲାକୁ ଆସିବ ନାହିଁ, ତାପରେ ବି ତୁମେ ଏଠାକୁ ଆସିଲ କାହିଁକି? ମୋ ଶାଶୁଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା।
ଲାଗୁଥିଲା ଯେମିତି ସେ ବହୁତ ଡରି ଯାଇଛନ୍ତି। ମୋ ଶାଶୁ ମୋତେ କ୍ରୋଧରେ ଏମିତି ଚାହିଁଲେ ଯେ ମୁଁ ମଧ୍ୟ ଡରି ଯାଇଥିଲି। ଆଉ ମୋ ଶାଶୁ ପୁନର୍ବାର କହିଲେ, ତଳକୁ ଯାଅ ଏବଂ ସାବଧାନ, ଯେମିତି ତୁମେ ପୁଣି ଥରେ ଏଠିକି ଜମା ନ ଆସ। ସେ ଏହି କଥା ବଡ଼ ପାଟି କରି କହିଲେ। ଆଉ ମୁଁ ଶୀଘ୍ର ତଳକୁ ଓହ୍ଲାଇ ମୋ ରୁମକୁ ଆସିଲି। ମୋ ହୃଦୟ ଜୋରରେ ଧକ୍ ଧକ୍ କରୁଥିଲା। ମୋ ଶାଶୁଙ୍କ ମନୋଭାବ ମୋତେ ଆଶ୍ଚର୍ଯ୍ୟ କରୁଥିଲା। ସେ ଆଗରୁ କିନ୍ତୁ ବହୁତ ନରମ ଏବଂ ସ୍ନେହପୂର୍ଣ୍ଣ ଭାବରେ କଥା କହୁଥିଲେ। ତାଙ୍କ ସ୍ୱରରେ ଏପରି ମଧୁରତା ଥିଲା ଯେ ଶୁଣିବାକୁ ବହୁତ ଭଲ ଲାଗେ। କିନ୍ତୁ ଏବେ ମୁଁ ଯେ ରୂପରେ ମୋ ଶାଶୁଙ୍କୁ ଦେଖିଥିଲି, ମୁଁ ଆଦୌ ବିଶ୍ୱାସ କରିପାରିଲି ନାହିଁ ଯେ ସେ ମୋତେ ସେଇ ଶାଶୁ ବୋଲି। ମୋର ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ମୋ ଶାଶୁଙ୍କ ରୁମରେ ଗୋଟିଏ ପିଲା କାନ୍ଦୁଥିଲା ଏବଂ ସେ କାହିଁକି ଉପରକୁ ଆସିବେ ନାହିଁ ବୋଲି କହୁଥିଲେ। ମୁଁ କିଛି ବୁଝିପାରୁନଥିଲି। ତାପରେ ମୋ ଶାଶୁ ମୋତେ ଦେଖି ଏତେ ଭୟଭୀତ ହୋଇ ଆଉ ତୁଣ୍ଡରେ ପଡ଼ି ଯାଇଥିଲେ। ଆଉ ସେ ଶୀଘ୍ର ସେ ରୁମର କବାଟ ବନ୍ଦ କରିଦେଲେ। ତାଙ୍କର ସେ ଅସଜଡ଼ା ପୋଷାକରେ ବାହାରକୁ ଆସିବା, ଏସବୁ କଥା ମୋ ମନରେ ସନ୍ଦେହ ସୃଷ୍ଟି କରୁଥିଲା। କିନ୍ତୁ ମୋ ଶାଶୁ ବହୁତ ଧାର୍ମିକ ଥିଲେ। ସେ ସବୁବେଳେ ତାଙ୍କ ମୁଣ୍ଡରେ ଉଡ଼ଣି ଦେଉଥିଲେ। କିନ୍ତୁ ସେତେବେଳେ ସେ ହୁସରେ ନଥିଲେ ଯେ ତାଙ୍କ ଶାଢ଼ୀ କେଉଁଠାରେ ଅଛି କି ନାହିଁ ଜାଣିନଥିଲେ। ଏହି ସବୁ ବିଷୟରେ ଚିନ୍ତା କରି ମୋ ମୁଣ୍ଡ ବିନ୍ଧା ହେବାକୁ ଲାଗିଲା। ମୋ ବିବାହ ହେବାର 4 ମାସ ବିତିଥିଲା ଏବଂ ଏହି 4 ମାସ ମଧ୍ୟରେ ମୁଁ ମୋ ଶାଶୁଙ୍କୁ ବହୁତ ଭଲ ମହିଳାଙ୍କ ପରି ଦେଖୁଥିଲି। କିନ୍ତୁ ଆଜି ସେ ମୋତେ ଏପରି ଭୟଙ୍କର ନଜରରେ ଦେଖୁଥିଲେ। ମୁଁ ତ ଭିତରୁ ମଧ୍ୟ ଥରି ଉଠିଥିଲି। କିନ୍ତୁ ମୁଁ ଜାଣିନାହିଁ କାହିଁକି ମୋତେ କିଛି ଗଡ଼ବଡ଼ ଲାଗୁଥିଲା। ସେ ପିଲା କିଏ? ଧାର୍ମିକ ଶିକ୍ଷା ପାଇଁ ମୋ ଶାଶୁଙ୍କ ନିକଟକୁ ଆସୁଥିବା ପିଲାମାନେ କେବଳ ଆମ ଅଞ୍ଚଳରେ ଥିଲେ ଏବଂ ସେମାନେ ମଧ୍ୟ ଫେରି ଯାଉଥିଲେ। ଏହା ସମ୍ଭବ କି ମୋ ଶାଶୁ ପିଲାମାନଙ୍କୁ ଧାର୍ମିକ ଶିକ୍ଷା ଦେବା ଆଳରେ କିଛି ଭୁଲ କାର୍ଯ୍ୟ କରୁଛନ୍ତି? ଏହି ଚିନ୍ତାଧାରା ମୋତେ ରାତି ସାରା ଶୋଇବାକୁ ଦେଲା ନାହିଁ। ଆଉ ପରଦିନ ମୋ ପାଇଁ ଅଧିକ ଅସୁବିଧାରେ ପରିପୂର୍ଣ୍ଣ ଥିଲା। କାରଣ ରାତିରେ ଶୋଇବାର ଅଭାବ ହେତୁ ମୁଁ ସକାଳୁ ବହୁତ ସମୟ ପର୍ଯ୍ୟନ୍ତ ଶୋଇ ରହିଥିଲି ଏବଂ ପରେ ରାଜେଶ ମୋତେ କ୍ରୋଧିତ ଭାବରେ ପାଟି କରି ଉଠାଇଲେ। ମୁଁ ହଠାତ୍ ଉଠିଲି। ଦେଖିଲି ତ ରାଜେଶ ବହୁତ ରାଗିଥିଲେ। ଆଉ ସେ ମୋତେ ବହୁତ କ୍ରୋଧରେ ପଚାରିଲେ, ତମେ ରାତିରେ ଉପର ମହଲାକୁ ଯାଇଥିଲ କି? ମୁଁ କହିଲି ହଁ। ସେ ଏକ ପିଲାର ମୋ କଥା ମୋ ପାଟିରେ ଥିଲା। ଯେତେବେଳେ ରାଜେଶ ଚିତ୍କାର କରି କହିଲେ, ଯେତେବେଳେ ମୁଁ ତୁମକୁ ଉପରକୁ ଯିବାକୁ ମନା କରିଥିଲି, ତାପରେ ବି ତୁମେ କାହିଁକି ଗଲ? ତୁମେ ଗୋଟେ କଥା ବୁଝିପାର ନାହିଁ କି? ମୁଁ କହିଲି, ମୋ କଥା ଶୁଣ। ସେଠାରେ ମୋ ପିଲାଟିର କାନ୍ଦିବାର ଶବ୍ଦ ଶୁଣିଲି। ମୋ କଥା ଶୁଣିବା ପରେ ରାଜେଶ ଯାହା କହିଲେ ତାହା ଶୁଣିବା ପରେ ମୋର ହୃଦୟ ଥରି ଉଠିଲା। ରାଜେଶ କହିଲେ ଯେ ମୋ ମା ମଧ୍ୟରାତିରେ ପୂଜା ପାଠ କରନ୍ତି ଏବଂ ଏହି ପୂଜା ସମୟରେ ସେ ଏପରି ମନ୍ତ୍ର ଜପ କରନ୍ତି ଯେ ଭୂତ ଆତ୍ମାମାନେ ତାଙ୍କ ମନ୍ତ୍ରକୁ ପିଲାମାନଙ୍କ ରୂପରେ ବନ୍ଦ କରିବା ପାଇଁ ଏପରି କୌଶଳ ଅବଲମ୍ବନ କରନ୍ତି। ବେଳେବେଳେ ସେମାନେ ପିଲାମାନଙ୍କର ସ୍ୱର କରନ୍ତି ଏବଂ
ବେଳେବେଳେ ସେମାନେ ଅନ୍ୟ କିଛି କରନ୍ତି। ରାଜେଶଙ୍କ କଥା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଆଉ ମୋ ଶାଶୁ ମନ୍ଦ ଆତ୍ମାକୁ ନିମନ୍ତ୍ରଣ କରିବା ପାଇଁ ମନ୍ତ୍ର ପାଠ ମଧ୍ୟ କରନ୍ତି। ରାଜେଶଙ୍କ କଥା ଶୁଣିବା ପରେ ମୁଁ ବହୁତ ଡରି ଯାଇଥିଲି। ମୋ କାନରେ ହାତ ରଖି କହିଲି ଯେ ଉପରୁ କେଉଁ ବି ଶବ୍ଦ ଆସୁ, ମୁଁ ଆଉ ଉପରକୁ ଯିବି ନାହିଁ। ମୋ କଥା ଶୁଣିବା ପରେ ରାଜେଶ ଶାନ୍ତ ହୋଇଗଲେ। କିନ୍ତୁ ଗୋଟିଏ କଥା ତଥାପି ମୋତେ ଅସୁବିଧାରେ ପକାଉଥିଲା। ଯଦି ମୋ ଶାଶୁ ପୂଜାପାଠ କିମ୍ବା ମନ୍ତ୍ର ଜପ କରି ଭୂତମାନଙ୍କୁ ବଶୀଭୂତ କରି ରଖିଥିଲେ, ତେବେ ମୋ ଶାଶୁଙ୍କ ଲୁଗା କାହିଁକି ଅସ୍ତବ୍ୟସ୍ତ ହୋଇଥିଲା? ସେ ଦିନ ସାରା ଏତେ ସଭ୍ୟ ଆଉ ବିଧବା ଭାବରେ ରହୁଥିଲେ, କିନ୍ତୁ ସେହି ସମୟରେ ଯେତେବେଳେ ମୁଁ ମୋ ଶାଶୁଙ୍କ ରୂପ ଦେଖିଥିଲି, ମୁଁ ଭାବନାରେ ପଡ଼ିଗଲି। ପ୍ରଥମ ଥର ପାଇଁ ମୁଁ ମୋ ଶାଶୁଙ୍କୁ ବିନା ଶାଢ଼ୀରେ ଦେଖିଥିଲି। ଶାଢ଼ୀର ପଲୁ ଖସି ଯାଇଥିଲା, ବରଂ ସମଗ୍ର ଶାଢ଼ୀ ଖୋଲି ଖସି ପଡ଼ିଥିଲା। ମୁଁ ଯେତେବେଳେ କେତେ ଆଶ୍ଚର୍ଯ୍ୟ ହୋଇଥିଲି। ହଁ, ସେ ମୋ ଶାଶୁ ପରି ଆଦୌ ଦେଖାଯାଉନଥିଲେ, ସେ ମୋ ବଡ଼ ଭଉଣୀ ପରି ଦେଖାଯାଉଥିଲେ। ତାପରେ ମୋର ଶାଶୁ ନିଜେ କହିଥିଲେ ଯେ ସେ 16 ବର୍ଷ ବୟସରେ ବିବାହ କରିଥିଲେ। ଏହାର ଅର୍ଥ ସେ ବର୍ତ୍ତମାନ ମୋ ବଡ଼ ଭଉଣୀ ବୟସରେ ପହଞ୍ଚିଛନ୍ତି। ମୋ ଶାଶୁଙ୍କ ବୟସ ପ୍ରାୟ 40ରୁ 45 ବର୍ଷ ହେବ। ସତେ ସେ ମୋ ବୟସଠାରୁ 5-6 ବର୍ଷ ବଡ଼ ଦେଖାଯାଉଥିଲେ। ହଁ, ମୁଁ ଏହି ସମସ୍ତ ପ୍ରଶ୍ନକୁ ବନ୍ଦ କରି ଘର କାମରେ ବ୍ୟସ୍ତ ଥିଲି। ଆଉ ଏହାର 2 ଦିନ ପରେ ମୁଁ ମୋର ରୁମ୍ର ଆଲମାରୀ ସଫା କରୁଥିଲି। କିନ୍ତୁ ସେହି ସମୟରେ ମୋର ଆଲମାରୀରୁ ମୋର ସବୁଠୁ ଭଲ ଶାଢ଼ୀ କୁଆଡ଼େ ଗାଏବ ହୋଇଯାଇଥିଲା। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଏହା କିପରି ହୋଇପାରେ? ଆମ ଘରେ କୌଣସି ଚାକରାଣୀ ନଥିଲେ, ମୁଁ ନିଜେ ସମସ୍ତ କାମ କରୁଥିଲି। ତେବେ ମୋର ଭଲ ଶାଢ଼ୀଟି କୁଆଡ଼େ ଗଲା? ଏହା ହୋଇପାରେ କି ମୋ ଶାଶୁଙ୍କ ଦ୍ୱାରା ନିମନ୍ତ୍ରିତ ଆତ୍ମା ତଳକୁ ଆସନ୍ତି? ବର୍ତ୍ତମାନ ମୁଁ ମଧ୍ୟ ମୋ ନିଜ ଘରେ ଭୟଭୀତ ହେବାକୁ ଲାଗିଲି। ଦିନେ ରାତିରେ ହଠାତ୍ ମୋ ଆଖି ବାସନ ଖଡ଼ ଖଡ଼ ଶବ୍ଦରେ ଖୋଲିଗଲା। ଆଉ ମୁଁ ଘଣ୍ଟାରେ ସମୟ ଦେଖିଲି ତ ରାତି 3ଟା ବାଜିଥିଲା। ଯେତେବେଳେ ମୁଁ ବାହାରକୁ ଆସିଲି, ମୁଁ ତରକାରୀ ଏବଂ ତାଜା ରୁଟିର ବାସ୍ନା ମୋ କାନରେ ଅନୁଭବ କଲି। ଆଉ ମୁଁ ଭୟଭୀତ ଭାବରେ ରୋଷେଇ ଘରକୁ ଆସିଲି, କାରଣ ମୁଁ ଭୟ କରୁଥିଲି ଯେ ହୁଏତ କେହି ଆତ୍ମା କିମ୍ବା ଭୂତ ଥାଇପାରେ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହୋଇ ଦେଖିଲି ଯେ ସେଠାରେ ମୋର ଶାଶୁ ରୁଟି ତିଆରି କରୁଥିଲେ ଏବଂ କିଛି ପନିପରିବା ମଧ୍ୟ ଏକ ପ୍ୟାନରେ ରାନ୍ଧୁଛନ୍ତି। ମୋ ଶାଶୁ ଅତି ଶୀଘ୍ର ଖାଦ୍ୟ ରାନ୍ଧିବାରେ ବ୍ୟସ୍ତ ଥିଲେ, କିନ୍ତୁ ମୁଁ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୋ ଶାଶୁ କାହା ପାଇଁ ଏତେ ରାତିରେ ରାନ୍ଧୁଛନ୍ତି? ଆଉ ଏକ ବଡ଼ ଆଶ୍ଚର୍ଯ୍ୟର କଥା ଏଇଟା ଯେ ମୁଁ ମୋ ଶାଶୁଙ୍କୁ ମୋର ଅତି ପ୍ରିୟ ଶାଢ଼ୀଟି ପିନ୍ଧିଥିବାର ଦେଖିଲି। ଆଉ ମୁଁ ପୁରା ଆଶ୍ଚର୍ଯ୍ୟ ହୋଇ ମୋ ଶାଶୁଙ୍କୁ ଉପରୁ ତଳ ପର୍ଯ୍ୟନ୍ତ ଦେଖିବା ଆରମ୍ଭ କଲି। ସେ କୌଣସି ପ୍ରକାରରେ ମୋ ଶାଶୁ ପରି ଦେଖାଯାଉନଥିଲେ। ସେ ମୋ ସୁନ୍ଦର ଶାଢ଼ୀଟିକୁ ଖୋଲା ହାତ ଆଉ ଖୋଲା ପିଠି ବ୍ଲାଉଜ ପିନ୍ଧିଥିଲେ। କେଶ ଖୋଲା ଥିଲା ଏବଂ ହାତରେ ଶାଢ଼ୀର ମ୍ୟାଚିଂ କାଚର ଚୁଡ଼ି ଭର୍ତ୍ତି ଥିଲା। ଆଉ ତାଙ୍କ ମୁହଁରେ ହାଲୁକା ମେକଅପ୍ ମଧ୍ୟ ଥିଲା। ସେ ପୁରା ସଧବା ନାରୀମାନଙ୍କ ପରି
ସଜବାଜ ହୋଇଥିଲେ। ଉପର ମହଲାରେ ରୋଷେଇ ଘର ନଥିଲା, ତେଣୁ ବୋଧହୁଏ ସେ କିଛି ରାନ୍ଧିବା ପାଇଁ ତଳ ମହଲାକୁ ଆସିଥିଲେ। କିନ୍ତୁ ଫ୍ରିଜରେ ଖାଦ୍ୟ ଉପଲବ୍ଧ ଥିଲା। ତାହେଲେ ସେ ତାଜା ଖାଦ୍ୟ କାହିଁକି ରାନ୍ଧୁଥିଲେ? ମୁଁ ବୁଝିପାରିଲି ନାହିଁ। ସେ ମୋ ଶାଶୁ ମୋ ଶାଢ଼ୀ କାହିଁକି ଚୋରି କଲେ? ମୋର ମନ ବିସ୍ମିତ ହେଲା। ମୋ ଶାଶୁ ଏପର୍ଯ୍ୟନ୍ତ ମୋ ଉପରେ ଆଖି ପକାଇ ନଥିଲେ, ଆଉ ମୋ ଶାଶୁ ମୋ ପାଇଁ ଏକ ରହସ୍ୟ ହୋଇଯାଇଥିଲେ। ମୁଁ ଚୁପଚାପ ମୋ ରୁମକୁ ଫେରିଗଲି। ଆଉ ମୋର ମନ ବିଚଳିତ ହେଉଥାଏ ଓ ମୁଣ୍ଡ ବୁଲାଉଥିଲା। ମୋ ଶାଶୁଙ୍କର କେତେ ରୂପ ଅଛି। ଯିଏ ସମସ୍ତଙ୍କ ସାମ୍ନାରେ ପୂଜାପାଠରେ ଲୀନ ରହୁଥିବା ବିଧବା ଧାର୍ମିକ ମହିଳା, ନା ଯିଏ ରାତିରେ ଫେନ୍ସି ଶାଢ଼ୀ ପିନ୍ଧି ସଧବା ବେଶରେ ପ୍ରସ୍ତୁତ ହୋଇ ବୁଲୁଥିବା ରହସ୍ୟମୟୀ ମହିଳା। ଯାହା ବି ହେଉ, ସେ ଏତେ ସହଜବାଜ ହେଉଥିଲେ କାହା ପାଇଁ? ମୋ ସ୍ୱାମୀ ରାଜେଶ ତାଙ୍କ ମାଆଙ୍କୁ କେତେ ସମ୍ମାନ ଦିଅନ୍ତି, ତାଙ୍କୁ କେତେ ସରଳ ଭାବନ୍ତି। ସେ ନିଜ ମାଆଙ୍କ ସାମ୍ନାରେ ନଜର ମଧ୍ୟ ଉଠାନ୍ତି ନାହିଁ। କିନ୍ତୁ ଯଦି ରାଜେଶ ତାଙ୍କ ମାଆଙ୍କର ଏହି ରଙ୍ଗଢଙ୍ଗ ଦେଖନ୍ତି, ବୋଧହୁଏ ସେ ମଧ୍ୟ ତାଙ୍କ ଆଖିକୁ ବି ବିଶ୍ୱାସ କରିପାରିବେ ନାହିଁ। ଅପରାହ୍ନରେ ମୋ ଶାଶୁ ଆମ ସହିତ ତଳ ମହଲାରେ ଭୋଜନ କରୁଥିଲେ। ସେ ନିଜର ବିଧବା ସରଳ ରୂପରେ ବସିଥିଲେ, ଆଉ ମୁଁ ମୋ ଶାଶୁଙ୍କୁ ଧ୍ୟାନରେ ଦେଖୁଥିଲି। ତାଙ୍କ ମୁହଁରେ ରାତିର ସେ ସଜବାଜର କୌଣସି ଚିହ୍ନ ବର୍ଣ୍ଣ ନଥିଲା। ମୁଁ ମୋ ଶାଶୁଙ୍କୁ ପଚାରିଲି, ମା, ମୁଁ ଜାଣିନାହିଁ ମୋର ନୀଳ ରଙ୍ଗର ଶାଢ଼ୀଟି କୁଆଡ଼େ ଗଲା। ସେହି ଶାଢ଼ୀ ମୋର ବହୁତ ପସନ୍ଦ ଥିଲା। ମୁଁ ଜାଣିନି କିଏ ନେଇଗଲା। ମୋର କଥା ଶୁଣି ମୋ ଶାଶୁ ଟିକେ ବିବ୍ରତ ହୋଇ କହିଲେ, ଭଲରେ ଦେଖ, ତୁମ ଆଲମାରିରେ ଥିବ। ଆମ ଘରକୁ କିଏ ଚାକରାଣୀ ମଧ୍ୟ ଆସିନାହାନ୍ତି। ଠିକ୍ ସେ ଦେଖ, ସେଠାରେ ଥିବ। ସେ ମୋ ସହିତ କଥାବାର୍ତ୍ତା ହେଉଥିଲେ, କିନ୍ତୁ ତାଙ୍କ ସ୍ୱର ତାଙ୍କୁ ସମର୍ଥନ କରୁନଥିଲା। ମୁଁ ପୁଣି କହିଲି, ମା, ମୁଁ ମୋର ଆଲମାରିରେ ବହୁତ ଭଲ ଭାବରେ ଯାଞ୍ଚ କରିଛି। ମୋ ଶାଢ଼ୀ ଆଲମାରିରେ ନାହିଁ। ମୁଁ ଭାବୁଛି ନିଶ୍ଚିତ ସେ ପିଲା ଭୂତ ନେଇଯାଇଥିବ, ଯାହାର ଗହଭରା କାନ୍ଦିବା କଣ୍ଠସ୍ୱର ମୁଁ କିଛି ଦିନ ପୂର୍ବରୁ ଶୁଣିଥିଲି। ମୋ କଥା ଶୁଣିବା ପରେ ମୋ ଶାଶୁ ଆହୁରି ଭୟଭୀତ ହେଲେ, ଆଉ ମୁଁ ମୋ ଶାଶୁଙ୍କୁ ବହୁତ ଭଲସେ ଲକ୍ଷ୍ୟ କରୁଥିଲି। ମୁଁ ମୋ ଶାଶୁଙ୍କୁ କହିଲି ଯେ, ମା, ବହୁତ ଭଲ ଯେ ତୁମେ ନିଜକୁ ଏତେ ଫିଟ୍ ରଖିଛ। ନଚେତ୍ ମହିଳାମାନେ ଏହି ବୟସରେ ବହୁତ ମୋଟା ହୋଇଯାଆନ୍ତି। ମା, ଯଦି ତୁମେ ମୋର ଲୁଗା ପିନ୍ଧିବ, ତେବେ ସେଗୁଡ଼ିକ ତୁମକୁ ଭଲସେ ଫିଟ୍ ହୋଇଯିବ। ଏହିସବୁ କଥା କହି ମୁଁ ମୋ ଶାଶୁଙ୍କ ଠାରୁ କିଛି ତଥ୍ୟ ବାହାର କରିବାକୁ ଚାହୁଁଥିଲି। ଆଉ ମୋ କଥା ଶୁଣି ମୋ ଶାଶୁଙ୍କ ଖାଦ୍ୟ ତାଙ୍କ ଗଳାରେ ଲାଗିଗଲା ଏବଂ ସେ କାଶିବାକୁ ଲାଗିଲେ। ମୁଁ ଶୀଘ୍ର ତାଙ୍କୁ ପାଣି ଦେଲି, ଆଉ ପାଣି ପିଇବା ପରେ ସେ ଅଧା ଖାଦ୍ୟ ଛାଡ଼ି ଉପର ମହଲାକୁ ଗଲେ। ମୁଁ ବୁଝିଗଲି ଯେ ନିଶ୍ଚିତ କିଛି ଗଡ଼ବଡ଼ ଅଛି। ଆଉ ହଁ, କିଛି ତ ରହସ୍ୟ ଅଛି। ଏଠାରେ କୌଣସି ଭୂତ ପ୍ରେତ ନାହିଁ, ଏଠି ଆଉ କିଛି ଚାଲିଛି। ତେଣୁ ମୁଁ ଭାବିଲି ଯେ ମୁଁ ନିଜେ ସମ୍ପୂର୍ଣ୍ଣ ସତ୍ୟ କ'ଣ ଜାଣିବାକୁ ଚେଷ୍ଟା କରିବି। ଆଉ ମୁଁ ସନ୍ଧ୍ୟାରେ ମୋର ଲୁଗା ବଦଳାଇବା ପାଇଁ ଯେତେବେଳେ ଆଲମାରି ଖୋଲିଲି, ମୋର ସେହି ଶାଢ଼ୀ ସେଠି ହେଙ୍ଗାରେ ଝୁଲୁଥିବ, କିନ୍ତୁ ଶୀଘ୍ରତା ହେତୁ ଏଠାରେ ସଠିକ୍ ଭାବରେ ସଜାଡ଼ି ରଖାଯାଇ ନଥିଲା। ଲାଗୁଥିଲା ଯେମିତି ଏହାକୁ ଶୀଘ୍ର ହେଙ୍ଗାରରେ ରଖାଯାଇଛି। ବୋଧହୁଏ ମୁଁ ରାତିରେ ରୋଷେଇ ଘରେ କାମ କରୁଥିଲା ବେଳେ ମୋ ଶାଶୁ ଏହି
ଶାଢ଼ୀକୁ ମୋ ଆଲମାରିରେ ରଖିଦେଇଥିଲେ। କଥା ଏହା ନୁହେଁ ଯେ ମୋ ଶାଶୁ ମୋ ଶାଢ଼ୀଟି ପିନ୍ଧିଥିଲେ, କଥା ହେଲା ସେ ଏହାକୁ କାହିଁକି ପିନ୍ଧିଥିଲେ ଏବଂ କାହା ପାଇଁ ପିନ୍ଧିଥିଲେ। ଯେତେବେଳେ ସେ ଦିନରେ ସମସ୍ତଙ୍କ ସାମ୍ନାରେ ବିଧବା ହୋଇ ରହୁଥିଲେ, ତେବେ ରାତିରେ ସଧବା ହୋଇ ଏତେ ସଜବାଜ ପ୍ରସ୍ତୁତି କାହା ପାଇଁ? ଏହା ଏକ ବଡ଼ ପ୍ରଶ୍ନ ଥିଲା, ଯାହା ମୁଁ ବୁଝିବାରେ ସମ୍ପୂର୍ଣ୍ଣ ବାହାରେ ଥିଲି। ବର୍ତ୍ତମାନ ମୁଁ ଉତ୍ସାହର ସହିତ ରାତିକୁ ଅପେକ୍ଷା କରିଥିଲି। ରାଜେଶ ଶୋଇବା ମାତ୍ରେ ମୁଁ ରୁମ୍ରୁ ବାହାରି ଉପର ମହଲାକୁ ଗଲି ଏବଂ ଏଥର ଯାହା ମୁଁ ନିଜ ଆଖିରେ ଦେଖିଲି, ମୋର ପାଦ ତଳୁ ଭୂମି ବାହାରିଗଲା। ମୁଁ ଯେତେବେଳେ ସେହି ରୁମ୍ ନିକଟରେ ପହଞ୍ଚିଲି, ମୁଁ ଏକ ପିଲାର ସ୍ୱର ଶୁଣିଲି। ସେହି ପିଲାଟି ସେଦିନର ସେହି ସମାନ କଥା କହୁଥିଲା, ମୋ ପାଖକୁ ଆସ ନାହିଁ, ମୋତେ ଛାଡ଼ିଦିଅ, ମୁଁ ତୁମକୁ ଭୟ କରେ। ଯେତେବେଳେ ମୁଁ କବାଟର ଚାବି କଣା ଦେଇ ଭିତରକୁ ଦେଖିବାକୁ ଚେଷ୍ଟା କଲି, ମୋର ଆତ୍ମା ଥରି ଉଠିଲା, କାରଣ ମୋ ଶାଶୁ ନିଜକୁ 8-10 ବର୍ଷର ଛୁଆ ସହ ଜବରଦସ୍ତି। ମୁଁ ସଙ୍ଗେ ସଙ୍ଗେ ପଛକୁ ଫେରିଗଲି। ଯେଉଁ ସତ୍ୟ ଖୋଲି ପ୍ରକାଶିତ ହେଲା, ବାସ୍ତବରେ ଯେମିତି ମୁଁ ଚିନ୍ତା କରିଥିଲି, କ'ଣ ଏସବୁ ସତ? ଏସବୁ ଭାବିକି ମୋତେ ମୋ ଶାଶୁଙ୍କ ପ୍ରତି ଘୃଣା ଆସୁଥିଲା। ମୋର ହୃଦୟର ଅବସ୍ଥା ଏପରି ଥିଲା, ଯେପରି ମୋର ହୃଦୟ ତାର ଗତି ଭୁଲି ଯାଇଥିଲା। ମୁଁ ମୋ ଶାଶୁଙ୍କର ଏହି ରୂପ ଦେଖି ସହି ପାରୁନଥିଲି। ମୁଁ ଯାହା ସ୍ପଷ୍ଟ ଭାବରେ ଦେଖିଲି, ଏହାର ଅର୍ଥ ହେଉଛି ଯେ ମୋ ଶାଶୁ ଛୋଟ ପିଲାମାନଙ୍କ ସହିତ ତାଙ୍କର ଶାରୀରିକ ଆବଶ୍ୟକତା ପୂରଣ କରିବା ପାଇଁ, ଛି, ଭାବିଲେ ବି ଘୃଣା ଲାଗୁଥିଲା। କିନ୍ତୁ ଏହି ପିଲାମାନେ ମୋ ଶାଶୁଙ୍କ ପାଖକୁ କୋଉଠୁ ଆସନ୍ତି? କ'ଣ ମୋ ଶାଶୁ ଦିନରେ ଅଧ୍ୟୟନ କରିବାକୁ ଆସୁଥିବା ପିଲାମାନଙ୍କ ମଧ୍ୟରୁ ଜଣକୁ କ'ଣ ଲୁଚାଇ ଦିଅନ୍ତି ଏବଂ ତାପରେ ରାତିରେ ତା ସହିତ ରୁହନ୍ତି? ଯେତେବେଳେ ମୁଁ ମୋ ଶାଶୁଙ୍କ ରୁମ୍କୁ ଚାହିଁଲି ଏବଂ ମୋର ଆଖି ସେହି ପିଲା ଉପରେ ପଡ଼ିଗଲା, ସେହି ପିଲାର ହାତ ଏବଂ ଗୋଡ଼ ବନ୍ଧା ହୋଇଥିଲା। ସେ ବିଚାରା ଅସହାୟ ଥିଲା। ମୋ ଶାଶୁ ତାକୁ ତାଙ୍କ ନିକଟକୁ ଆସିବାକୁ ବାଧ୍ୟ କରୁଥିଲେ। ମୋ ମୁଣ୍ଡ ବୁଲିବାକୁ ଲାଗିଲା। ମୋ ଆଖିରୁ ଲୁହ ଝରଝର ହୋଇ ଝରିବାକୁ ଲାଗିଲା। ଇଏ କି ପ୍ରକାର ସତ୍ୟ ଥିଲା, ଯାହା ମୋ ହୃଦୟକୁ ଥରାଇ ଦେଲା। ମୁଁ ସଙ୍ଗେ ସଙ୍ଗେ ସେଠୁ ତଳକୁ ଆସି ମୋ ବିଛଣା ଉପରେ ବସିଲି। ମୁଁ ନିଜକୁ ନିୟନ୍ତ୍ରଣ କରିବାକୁ ଚାହୁଁଥିଲି, କିନ୍ତୁ ଏହା ମୋ ନିୟନ୍ତ୍ରଣ ବାହାରେ ଥିଲା। ମୋ ଆଖିରୁ ଲୁହ ଝରିବାକୁ ଲାଗିଲା, ଆଉ ଜମା ବି ଅଟକୁ ନଥିଲା। ମୁଁ ଏହା ପୂର୍ବରୁ କେବେ ଏସବୁ ଦେଖିନଥିଲି। ମୋର କାନ୍ଦ ଅଧିକ ଜୋରରେ ହେବାକୁ ଲାଗିଲା, ତେଣୁ ମୁଁ ମୋ ପାଟିରେ ହାତ ରଖିଲି, ଯାହାଫଳରେ ମୋର ସ୍ୱର ରାଜେଶଙ୍କ କାନରେ ପହଞ୍ଚିବ ନାହିଁ। ଆଜି ମୁଁ ଯାହା ଦେଖିଲି, ତାହା ମୋର ସହନଶୀଳତା ବାହାରେ ଥିଲା। ମୁଁ ମୋ ଶାଶୁଙ୍କର ଏହି ଘୃଣ୍ୟ ଚେହେରାକୁ ସହ୍ୟ କରିପାରୁନଥିଲି। ସେହି 8-10 ବର୍ଷର ପିଲାର ଅସହାୟତା ଏବଂ ଭୟ ଦେଖି ଏବଂ ମୋ ଶାଶୁଙ୍କର ପିଲାଙ୍କ ପ୍ରତି ବଢ଼ୁଥିବା କାମନା ଦେଖି ମୁଁ ସେହି ପିଲାର ଅବସ୍ଥା ପାଇଁ ଦାୟୀ ଅନୁଭବ କରିବାକୁ ଲାଗିଲି। ମୁଁ ଜାଣେ ନାହିଁ ସେହି ପିଲାଟି କେତେଦିନ ମୋ ଶାଶୁଙ୍କ ରୁମ୍ରେ ବନ୍ଦୀ ହୋଇ ରହିଥିଲା ଏବଂ ମୋ ଶାଶୁଙ୍କ ଦ୍ୱାରା ଶିକାର ହେଉଥିଲା। ମୁଁ ମୋର କାନ୍ଦଣାକୁ ନିୟନ୍ତ୍ରଣ କରିପାରିଲି ନାହିଁ। ଆଉ ଶେଷରେ ରାଜେଶ ମୋର କାନ୍ଦ ଶୁଣି
ନିଦରୁ ଉଠିଗଲେ। ମୋତେ ଏହିପରି କାନ୍ଦୁଥିବାର ଦେଖି ରାଜେଶ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସେ ଶୀଘ୍ର ମୋ ପାଖକୁ ଆସି କହିଲେ, ସୋନି, କ'ଣ ହେଲା? ତୁମେ ଏତେ କାନ୍ଦୁଛ କାହିଁକି? କେହି ତୁମକୁ କିଛି କହିଛନ୍ତି କି ନା ତୁମେ କିଛି ଖରାପ ସ୍ୱପ୍ନ ଦେଖିଛ? ମୋ କାନ୍ଦରେ ରାଜେଶଙ୍କୁ ମୁଁ ନିଦରୁ ଉଠାଇବାକୁ ଚାହୁଁନଥିଲି। ଆଉ ମୁଁ ନିଜକୁ ବହୁତ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ତାହା କରିପାରିଲି ନାହିଁ। ଆଉ ମୁଁ ଜାଣିନଥିଲି ଯେ ଯେତେବେଳେ ରାଜେଶ ମୋର କାନ୍ଦିବାର କାରଣ ପଚାରିବେ, ମୁଁ ତାକୁ କ'ଣ କହିବି? ସତ୍ୟ ଯାହା ସେ ବୋଧହୁଏ ଏହା ଶୁଣିବେ ନାହିଁ। ସେ ମୋତେ ବାରମ୍ବାର କାନ୍ଦିବାର କାରଣ ପଚାରୁଥିଲେ। ମୁଁ କହିଲି, ମୋର ବହୁତ ମୁଣ୍ଡ ବିନ୍ଧା ହେଉଛି। ମୋତେ ଏହିପରି ଉଚ୍ଚ ସ୍ୱରରେ କାନ୍ଦିବା ଦେଖି ରାଜେଶ ବହୁତ ବିବ୍ରତ ହେଲେ। ଆଉ ସେ ଶୀଘ୍ର ମୋ ପାଖକୁ ଆସି ମୋ ହାତକୁ ଧରି କହିଲେ, ସୋନି, ଯନ୍ତ୍ରଣା କ'ଣ ଏତେ ହେଉଛି ଯେ ତୁମେ ଏପରି କାନ୍ଦୁଛ? ଠିକ୍ ଅଛି, ଚାଲ ଆମେ ଏବେ ଡାକ୍ତରଙ୍କ ପାଖକୁ ଯିବା। ମୁଁ ବର୍ତ୍ତମାନ ରାଜେଶଙ୍କୁ କ'ଣ କହିବି କିଛି ବୁଝିପାରୁନଥିଲି ଯେ ଏହି କାନ୍ଦ ଓ ମୁଣ୍ଡବିନ୍ଧା ହେତୁ ନୁହେଁ, ବରଂ ମୁଁ ସେହି ପିଲାର ଅସହାୟତାକୁ ମନେ ପକାଇ କାନ୍ଦୁଛି। ଭଗବାନ ଜାଣନ୍ତି ସେହି ନିରୀହ ପିଲା ସହିତ ତୁମ ମା କେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି। ମୋ ମୁଣ୍ଡବିନ୍ଧା ହେତୁ ଯନ୍ତ୍ରଣା ଅନୁଭବ ହେଉଛି ବୋଲି ମୁଁ ରାଜେଶଙ୍କୁ ବୁଝାଇଲି। ଆଉ ମୁଁ ରାଜେଶଙ୍କୁ ବଟିକା ଖାଇବା ପରେ କମିଯିବ କହି ତାପରେ ମୁଁ ମୁଣ୍ଡବିନ୍ଧା ବଟିକା ଖାଇଥିଲି ଏବଂ ଶୋଇବାକୁ ଚେଷ୍ଟା କଲି। ଆଉ ସେ ମୋର ମୁଣ୍ଡକୁ ଘଷିଦେଲେ। ରାଜେଶ ତାଙ୍କ ମାଙ୍କୁ ଯେମିତି ଭଲ ପାଉଥିଲେ, ମୋତେ ମଧ୍ୟ ସେମିତି ସମାନ ଭାବରେ ଭଲ ପାଉଥିଲେ ଆଉ ଯତ୍ନ ମଧ୍ୟ ନେଉଥିଲେ। ମୋର ଆଜି ପର୍ଯ୍ୟନ୍ତ ଏ ଘରେ କୌଣସି ଅସୁବିଧା ହୋଇନାହିଁ ଏବଂ ରାଜେଶ ମୋତେ ତାଙ୍କ କାମ ପାଇଁ କେବେ ବି ହଇରାଣ କରୁନଥିଲେ। ଆଉ ମୁଁ ଜାଣିନି, ଏମିତି ଭାବୁ କେତେବେଳେ ମୋତେ ନିଦ ଆସିଗଲା। କିନ୍ତୁ ଯେତେବେଳେ ମୁଁ ଆଖି ଖୋଲିଲି, ମୋ ଶାଶୁ ମୋ ପାଖରେ ବସି କିଛି ପଢ଼ୁଥିଲେ, ବୋଧହୁଏ ହନୁମାନ ଚାଳିଶା। ଆଉ ରାଜେଶ ମଧ୍ୟ ଆମ ପାଖରେ ବସିଥିଲେ। ଯେତେବେଳେ ମୁଁ ମୋ ଶାଶୁଙ୍କୁ ମୋ ପାଖରେ ବସିଥିବାର ଦେଖିଲି, ମୁଁ ସଙ୍ଗେ ସଙ୍ଗେ ଡରିଗଲି। ଆଉ ମୁଁ ସେହି ମହିଳାକୁ ଦେଖି ତାଙ୍କ ପ୍ରତି ଘୃଣା ଅନୁଭବ କରୁଥିଲି, ଯିଏ ଦିନସାରା ଈଶ୍ୱରଙ୍କ ନାମ ଜପ କରୁଥିଲେ ଏବଂ ରାତିରେ ଏକ ଖରାପ କାମ କରୁଥିଲେ। ସେ ବି 8ରୁ 10 ବର୍ଷର ନିରୀହ ପିଲା ସହିତ ମୋତେ ଏହିପରି ଉଠିବା ଦେଖି ରାଜେଶ କହିଲେ, ସୋନି, ଏବେ ତୁମର ଦେହ କେମିତି ଅଛି? ରାତିରେ ବୋଧହୁଏ ତମେ ଡରି ଯାଇଥିଲ, ସେଥିପାଇଁ ମା ହନୁମାନ ଚାଳିଶା ପାଠ କରୁଛନ୍ତି। ଦେଖିବ ତମେ ଶୀଘ୍ର ଭଲ ହୋଇଯିବ। ମୋ ମାଙ୍କର ପଢ଼ିବାରେ ବହୁତ ପ୍ରଭାବ ଅଛି। ଏହା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇ ରାଜେଶଙ୍କୁ ଚାହିଁଲି। ରାଜେଶ ତାଙ୍କ ମାଙ୍କ ଉପରେ ଯେତିକି ବିଶ୍ୱାସ କରୁଛନ୍ତି, ସେତିକି ମଧ୍ୟ ମାନୁଛନ୍ତି। ତାପରେ ମୁଁ ମୋର ଶାଶୁଙ୍କୁ ଚାହିଁଲି, ଯିଏ ଶାରୀରିକ ଇଚ୍ଛା ପୂରଣ କରିବାରେ ଏତେ ବ୍ୟସ୍ତ ଥିଲେ, ସେ ତାଙ୍କ ପୁଅ ତାଙ୍କ ହୃଦୟରେ ଦେଇଥିବା ସମ୍ମାନକୁ ମଧ୍ୟ ଭୁଲି ଯାଇଥିଲେ। ରାଜେଶ ସବୁ ସତ୍ୟ ଜାଣିବା ପରେ ତାଙ୍କ ମାଙ୍କ ବିଷୟରେ କ'ଣ ଭାବିବେ? ମୁଁ କହିଲି, ମୁଁ ଭଲ ଅଛି। ହନୁମାନ ଚାଳିଶା ପଢ଼ିବା କୌଣସି ଆବଶ୍ୟକତା ନାହିଁ। ଇଚ୍ଛା ନକରି ମଧ୍ୟ ମୋର କହିବାର ଶୈଳୀ କ୍ରୋଧିତ ହୋଇଯାଉଥିଲା। ମୋର କ୍ରୋଧିତ ସ୍ୱର ଶୁଣିବା ପରେ ରାଜେଶଙ୍କ ମୁଣ୍ଡ
ଟିଣ ହୋଇଗଲା। କିନ୍ତୁ ମୁଁ ସ୍ଥିର କରିଥିଲି ଯେ ମୁଁ ଆଜି ମୋ ଶାଶୁଙ୍କ ରହସ୍ୟ ତାଙ୍କ ଆଗରେ ପ୍ରକାଶ କରିବି। ରାଜେଶ ମୋତେ କହିଲେ, ତୁମ ବିଷୟରେ ଚିନ୍ତିତ ହୋଇ ମା କେବେଠୁ ତୁମ ପାଖରେ ବସିଛନ୍ତି, ଆଉ ତୁମେ ଭଲ ପାଇଁ କିଛି ନା କିଛି ପଢୁଛନ୍ତି, ଆଉ ତୁମେ ତାଙ୍କ ସହିତ ଭଳି ସୁରରେ କଥା କହୁଛ। ମୁଁ କ୍ରୋଧରେ କହିଲି, ଯଦି ତୁମେ ତୁମ ମାଙ୍କର ପ୍ରକୃତ ଚେହେରା ଦେଖିବ, ତେବେ ତୁମେ ମଧ୍ୟ ତୁମ ମାଙ୍କୁ ଘୃଣା କରିବ। ମୋ ଶାଶୁଙ୍କ ମୁହଁର ରଙ୍ଗ ମୋ କଥା ଶୁଣିବା ପରେ ବଦଳି ଯାଇଥିଲା। ବେଳେ ରାଜେଶ ମଧ୍ୟ କ୍ରୋଧିତ ହୋଇ ମୋତେ ଦେଖିଲେ। ରାଜେଶ କହିଲେ, ବୋଧ ହୁଏ ତୁମେ ଏବେ ତୁମ ହୋସରେ ନାହଁ। ଆଉ ତୁମେ ମୋ ମା ବିଷୟରେ କଣ ସବୁ କହୁଛ? ତୁମର କୌଣସି ଧାରଣା ଅଛି କି? ମୁଁ କହିଲି, ହଁ, ମୁଁ ମୋର ସମ୍ପୂର୍ଣ୍ଣ ହୋସରେ ଅଛି। ଆଉ ମୋତେ ଜଣାଅଛି ଯେ ମୁଁ କଣ ସବୁ କହୁଛି। ତୁମ ମା ଜଣେ ଅତି ନିଷ୍ଠୁର ମହିଳା। ମୋ ପାଟିରୁ ଏମିତି ଶୁଣି ମୋ ଗାଲରେ ଶକ୍ତ ଚାପୁଡ଼ାଟେ ମାରି ରାଜେଶ ତାଙ୍କ ହାତର ଆଙ୍ଗୁଠି ଚାପ ଛାଡ଼ିଦେଲେ। ନିର୍ବୁଦ୍ଧ, ବନ୍ଦ କର, ଆଉ ଏଠାରୁ ବାହାରକୁ ବାହାରି ଯାଅ। ମୋ ମା ଉପରେ ଅଭିଯୋଗ କରିବାକୁ ତୁମେ କିଏ? ରାଜେଶ ବହୁତ କ୍ରୋଧିତ ହୋଇଯାଇଥିଲେ ଆଉ ମୋତେ ପୁନର୍ବାର ଚାପୁଡ଼ା ମାରିବା ପାଇଁ ରାଜେଶ ମୋ ଆଡ଼କୁ ଆସୁଥିଲେ। କିନ୍ତୁ ମୋ ଶାଶୁ ତାଙ୍କୁ ଧରି କହିଲେ, ଅଟକି ଯା, ତୁ କଣ ପାଇଁ ମୋ ବୋହୂ ଉପରେ ହାତ ଉଠାଉଛୁ? ଯଦି ସେ କିଛି ଭୁଲ କାମ କରୁଛନ୍ତି, ତେବେ ତୋତେ ତାର ହୋସ ସମ୍ଭାଳିବା ଉଚିତ, ନା କି ତାକୁ ହାତ ଉଠେଇ ମାରିବା ଉଚିତ। ମୁଁ ମୋ ଶାଶୁଙ୍କର ଏମିତି ଲୋକ ଦେଖାଣିଆ ବ୍ୟବହାର ଦେଖି ଆହୁରି ରାଗିଗଲି ଆଉ କହିଲି, ବନ୍ଦ ଦ୍ୱାର ପଛରେ ତୁମେ ମା କେଉଁ ଅପରାଧ କରନ୍ତି, ମୁଁ ସବୁ କିଛି ପ୍ରମାଣ କରିପାରିବି। ରାଜେଶ ମୋ କଥା ଶୁଣିବା ପରେ ତାଙ୍କ ମାଙ୍କ ହାତରୁ ତାଙ୍କ ହାତ ମୁକ୍ତ କଲେ ଏବଂ ମୋ ପାଖକୁ ଆସି କହିଲେ, ଏତେ ସରଳ ବିଧବା ଏବଂ ଧାର୍ମିକ ମାକୁ ତୁମେ ଦୋଷ ପ୍ରମାଣିତ କରିବ? ହଉ, ଚାଲ ଏହାକୁ ପ୍ରମାଣ କର। ଯଦି ତୁମେ ମିଥ୍ୟାବାଦୀ ହୁଅ, ତେବେ ତୁମେ ମୋ ହାତରୁ ଆଜି ଜୀବନ୍ତ ରହିବ ନାହିଁ। ସେ ଏହା ମୋତେ ପାଟି କରି କହିଲେ ଆଉ ମୁଁ କହିଲି, ଠିକ୍ ଅଛି, ମୋ ସହିତ ଆସ। ମୋର କୌଣସି ଭୟ ନଥିଲା, କାରଣ ମୁଁ ଏକ ଛୋଟ ପିଲା ନୁହେଁ ଯେ ଯିଏ ରାଜେଶଙ୍କର ଏହି ଧମକ ଦ୍ୱାରା ଭୟଭୀତ ହେବ। କାରଣ ରାତିରେ ମୁଁ ମୋ ଶାଶୁଙ୍କ ରୁମରେ ଅସହାୟର ଅବସ୍ଥାରେ ଏକ ପିଲାକୁ ଦେଖିଥିଲି ଆଉ ମୁଁ ରାଜେଶଙ୍କ ହାତ ଧରି ଉପର ମହଲାକୁ ଯିବା ମାତ୍ରେ ମୋ ଶାଶୁ ହଠାତ୍ ଆସି ମୋ ସାମ୍ନାରେ ଠିଆ ହୋଇ କହିଲେ, ତୁମେ ଉପରକୁ ଯିବ ନାହିଁ। ମୁଁ କହିଲି, କାହିଁକି ଯିବୁ ନାହିଁ? ଯାହାଫଳରେ ତୁମର ରହସ୍ୟ ଉନ୍ମୋଚିତ ହେବ ନାହିଁ। ତୁମେ ନିରୀହ ଛୋଟ ପିଲାମାନଙ୍କ ସହ କଣ କରୁଛ? ତାଙ୍କ ମାଙ୍କ ଏମିତି ବ୍ୟବହାର ଦେଖି ରାଜେଶ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୋ ଶାଶୁ କହିଲେ, ତମେମାନେ ମୋ ବିଷୟରେ ଯାହା ଭାବିବାର ଅଛି ଭାବ, କିନ୍ତୁ ମୁଁ ତୁମମାନଙ୍କୁ ଉପରକୁ ଯିବାକୁ ଦେବି ନାହିଁ। ରାଜେଶ କହିଲେ, ମା, ସେଠି କଣ ଅଛି? ଆଜି ପର୍ଯ୍ୟନ୍ତ ତୁମେ ମୋତେ ମଧ୍ୟ ଉପରକୁ ଯିବାକୁ ଅଟକାଇଛ। ମୁଁ ତୁମ କଥାକୁ କେବେ ବି ମନା କରିନାହିଁ, କିନ୍ତୁ ମୋତେ ଆଜି ଦେଖିବାକୁ ପଡ଼ିବ। ଆଉ ମୋ ଶାଶୁ ରାଜେଶଙ୍କୁ ମନା କରୁଥିଲେ ମଧ୍ୟ ସେ ଉପର ମହଲାକୁ ଯାଇଥିଲେ। ସେ ଉପର ମହଲାର ସମସ୍ତ ରୁମ୍ ଖାଲି ଦେଖିବା ଆରମ୍ଭ କଲେ ଏବଂ ଶେଷରେ ସେ ପିଲାଟିକୁ ଗୋଟିଏ ରୁମ୍ରେ ପାଇଲେ ଆଉ ତାକୁ
ଦୌଡ଼ିବେ। ଆଉ ତାକୁ ଦଉଡ଼ିରେ ବାନ୍ଧି ରଖାଯାଇଥିଲା। ଅନେକ ଖେଳନା ଏବଂ ଖାଦ୍ୟ ସାମଗ୍ରୀ ତା ସାମ୍ନାରେ ରଖାଯାଇଥିଲା। କିନ୍ତୁ ସେ ଏକ କୋଣରେ ଆଣ୍ଠୁ ମାଡ଼ି ବସିଥିଲା। ଆମ ସମସ୍ତଙ୍କୁ ଦେଖି ସେ ଆହୁରି ଭୟଭୀତ ହୋଇ କାନ୍ଥ ଆଡ଼କୁ ଆଉଜି ଗଲା। ମୁଁ ରାଜେଶଙ୍କୁ କହିଲି, ତମେ ଏହି ପିଲାର ଅବସ୍ଥାକୁ ଦେଖୁଛ, ଯାହାକୁ ତମର ମାର ଲୋଭ ଅଧିକ ଖରାପ କରିଦେଇଛି। ମୋ କଥା ଶୁଣି ଶାଶୁ କାନ୍ଦିବାକୁ ଲାଗିଲେ। ଆଉ ସେ କହିଲେ, ଏସବୁ କହିବା ବନ୍ଦ କର। ମୋ ବିରୁଦ୍ଧରେ ଏପରି ଖରାପ ଅଭିଯୋଗ କର ନାହିଁ। କାରଣ ଏ ମୋର ସନ୍ତାନ, ମୋର ନିଜ ପୁଅ। ଆଉ ମୁଁ ମୋ ଶାଶୁଙ୍କ ଠାରୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ରାଜେଶ ମଧ୍ୟ ତାଙ୍କ ମାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ମୋର ଶାଶୁଙ୍କର କେବଳ ଗୋଟିଏ ପୁଅ। ରାଜେଶଙ୍କ ବ୍ୟତୀତ ତାଙ୍କର ଆଉ କୌଣସି ସନ୍ତାନ ନଥିଲା। ତେବେ ମୋ ଶାଶୁଙ୍କର ଏହି ପୁଅ କେଉଁଠାରୁ ଆସିଲା? ମୋ ଶାଶୁଙ୍କର ଏହି ପୁଅ କେଉଁଠାରୁ ଆସିଲା? ମୋ ଶ୍ୱଶୁରଙ୍କ ମୃତ୍ୟୁକୁ ମଧ୍ୟ ବହୁତ ସମୟ ହୋଇଗଲାଣି। ତାପରେ ମୋ ଶାଶୁ ବେଡ୍ ଉପରେ ବସିଗଲେ ଏବଂ ଜୋରରେ କାନ୍ଦିଲେ। ତାପରେ ସେ ଟିକିଏ ଚୁପ୍ ହୋଇ କହିଲେ, ମୋ ପୁଅ ମାନସିକ ରୋଗରେ ଶିକାର। ଏହା ଶୁଣି ଆମ ଦୁହିଁଙ୍କ ମୁଣ୍ଡରେ ଆକାଶ ଛିଡ଼ି ପଡ଼ିଲା। ମୋ ଶାଶୁ ବର୍ତ୍ତମାନ ବି କାନ୍ଦୁଥିଲେ। ଆଉ ରାଜେଶ ଏବଂ ମୁଁ ସମସ୍ତେ ରୁମ୍କୁ ଖୋଲିକି ଦେଖିଥିଲୁ। ତଥାପି ଗୋଟିଏ ରୁମ୍ ବାକି ଥିଲା, ଯାହା ତାଲା ପଡ଼ିଥିଲା। ମୁଁ ରାଜେଶଙ୍କ ହାତ ଧରି ତାଙ୍କୁ ବାହାରକୁ ଆଣିଲି। ସେହି ରୁମ୍ରେ ଚାବି ମୋ ଶାଶୁଙ୍କ ପାଖରେ ଥିଲା। ଆଉ ମୋ ଶାଶୁ ନିଜେ ଆସି କବାଟ ଖୋଲିଲେ। ଭିତରେ ଜଣେ ବ୍ୟକ୍ତିଙ୍କୁ ଦେଖି ମୋ ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଗଲେ। ସାମ୍ନାରେ ଖଟ ଉପରେ ଜଣେ ଲୋକଙ୍କୁ ଶୋଇଥିବାର ଦେଖି ରାଜେଶ ତାଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କୁ ଆଲିଙ୍ଗନ କରି କହିଲେ, ବାବା, ତୁମେ ଜୀବିତ? ଏହା ଶୁଣି ମୋ ମୁଣ୍ଡ ବୁଲିବାକୁ ଲାଗିଲା। କାରଣ ଗୋଟିଏ ପରେ ଗୋଟିଏ ମୋ ଉପରେ ବିସ୍ଫୋରଣ ହେଉଥିଲା। ମୋ ଶାଶୁ କହିଲେ, ହଁ ରାଜେଶ, ତୋ ବାପା ଦୁର୍ଘଟଣାରେ ମରିନାହାନ୍ତି, ବରଂ ତାଙ୍କୁ ମିଥ୍ୟା ହତ୍ୟା ଅଭିଯୋଗରେ ଫସା ଯାଇଥିଲା ଏବଂ ସେହି ହତ୍ୟା ତାଙ୍କ ସାଙ୍ଗ ନିଜେ ବନ୍ଧୁକରେ କରିଥିଲେ। କିନ୍ତୁ ବନ୍ଧୁକଟି ତୁମ ବାପାଙ୍କୁ ଜବରଦସ୍ତି ଧରେଇ ଦିଆଯାଇଥିଲା। ତୋ ବାପା ଏହାକୁ ଫିଙ୍ଗିଦେଲେ ଏବଂ ସେଠାରୁ ଦୌଡ଼ି ପଳାଇଲେ। ନଚେତ୍ ପୁଲିସ ତାଙ୍କୁ ଧରିଥାନ୍ତା ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା। କାରଣ ତୋ ବାପାଙ୍କ ଆଙ୍ଗୁଠି ଛାପ ସେଥିରେ ଥିଲା। କିନ୍ତୁ ସେହି କାମ 8ରୁ 14 ବର୍ଷ ପୂର୍ବେ ଅନ୍ୟ କେହି କରିଥିଲେ। ଦିନେ ରାତିରେ ତୋ ବାପା ମୋତେ ଭେଟିବାକୁ ଆସି କହିଲେ, ମୁଁ ଜୀବିତ ବୋଲି କାହାକୁ କହିବା ଉଚିତ ନୁହେଁ। ତାପରେ ତୋ ବାପା ଏବଂ ମୁଁ ଗୋପନରେ ସାକ୍ଷାତ କରିବା ଆରମ୍ଭ କଲୁ। ଆଉ ତାପରେ ମୁଁ ଗର୍ଭବତୀ ହୋଇଗଲି। ମୁଁ ଭୟ କଲି ଯେ କାଳେ ତୁ ଏହି ଖବର ଜାଣି ପାରିବୁ। ତେଣୁ ତୋ ମାଉସୀଙ୍କ ଅସୁସ୍ଥତା ବାହାନା କରି ମୁଁ ଗାଁକୁ ଗଲି। ଆଉ ଯେଉଁଠାରେ ମୁଁ ତୋ ଭାଇକୁ ଜନ୍ମ ଦେଲି, ମୁଁ ମୋ ପୁଅକୁ ତୋ ମାଉସୀଙ୍କୁ ଦେଇଥିଲି। ଦୀର୍ଘ ସମୟ ଧରି ତୋ ମାଉସୀ ତୋ ଭାଇର ଯତ୍ନ ନେଲା। କିନ୍ତୁ ଏବେ ସେ ଅସୁସ୍ଥ ଥିଲା। ତେଣୁ ମୁଁ ଏବଂ ତୋ ବାପା ଆମ ପୁଅକୁ ଘରକୁ ଫେରାଇ ଆଣିଥିଲୁ। କିନ୍ତୁ ମୋ ପୁଅ ମୋତେ ଚିହ୍ନିନି। ଆଉ ସେ ମୋତେ ଭୟ କରେ। ମୁଁ ତାକୁ ମୋ ଛାତିରେ ଲଗାଇ ରଖିବାକୁ ଇଚ୍ଛା କରେ। ମୁଁ ତାକୁ ଭଲ ପାଇବା ଦେବାକୁ ଚାହେଁ। କିନ୍ତୁ ସେ ମୋତେ ତା ନିକଟକୁ ଆସିବାକୁ ଦିଏ ନାହିଁ। ତାର ମାନସିକ ସନ୍ତୁଳନ ଭଲ ନାହିଁ। ତେଣୁ ତାର ହାତ ଏବଂ ଗୋଡ଼କୁ ବାନ୍ଧିବାକୁ ପଡ଼ୁଛି। କାରଣ ସେ
ନିଜକୁ କ୍ଷତି ପହଞ୍ଚିପାରେ ଏବଂ ତାପରେ ସେ ମଧ୍ୟ ଜୋରରେ କବାଟ ବାଡ଼େଇବା ଆରମ୍ଭ କରେ। ମୁଁ ଭୟଭୀତ ହୁଏ ଯେ କେହି ଏସବୁ ବିଷୟରେ ଜାଣିଯିବେ। ତେଣୁ ମୁଁ ରାତିରେ ଉପର ମହଲାରେ ଶୋଇଥାଏ ଆଉ ମୁଁ ମଧ୍ୟ ତୋ ବାପାଙ୍କ ସହିତ କିଛି ସମୟ ବିତାଇଥାଏ। କିନ୍ତୁ ମୁଁ ଏହାକୁ କାହାକୁ କହିବାକୁ ଚାହେଁ ନାହିଁ। ଆଉ ହଁ, ମୁଁ ମଧ୍ୟ ତୋତେ ବି କହିବାକୁ ଚାହୁଁନଥିଲି, କାରଣ ମୋର ଗୋଟିଏ ଭୟ ଥିଲା ଯେ ଏହି ଘଟଣା ବ୍ୟାପିପାରେ। ଯଦି କେହି ଏ ବିଷୟରେ ଜାଣିଥାନ୍ତେ, ତୋ ବାପା ଧରା ପଡ଼ିଯାଇଥାନ୍ତେ। ମୋ ଶାଶୁଙ୍କ ଠାରୁ ସତ୍ୟ ଶୁଣିବା ପରେ ମୁଁ ନିଜକୁ ଲଜ୍ଜିତ ଅନୁଭବ କଲି, କାରଣ ମୋ ଶାଶୁ ଜଣେ ଅତି ସାହସୀ ମହିଳା ଥିଲେ, ଯିଏ ନିଜ ସ୍ୱାମୀକୁ ବଞ୍ଚାଇବା ପାଇଁ ଏତେ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ମୋ ସ୍ୱାମୀ କହିଲେ, ଆମେ ଏହି ସହର ଛାଡ଼ି ଚାଲିଯିବା। ଆଉ ଆମେ ଏକ ବହୁତ ଦୂର ଗାଁକୁ ଯାଇଥିଲୁ, ଯାହାଫଳରେ ଆମେ ନିଜ ଜୀବନକୁ ଶାନ୍ତିପୂର୍ଣ୍ଣ ଭାବରେ ବିତାଇ ପାରିବୁ, ଯେଉଁଠାରେ କାହାକୁ ଭୟ ନଥିଲା। ଆଉ ମୁଁ ମୋ ଶାଶୁଙ୍କୁ ମୋ ଭୁଲ ପାଇଁ କ୍ଷମା ମାଗିଥିଲି, କାରଣ ଆଖିରେ ଯାହା ଦେଖାଯାଏ ତାହା ସବୁବେଳେ ସତ୍ୟ ହୋଇନଥାଏ। ମୋ ଶାଶୁ ମଧ୍ୟ ମୋତେ କ୍ଷମା କରି ଦେଇଛନ୍ତି। ଆଉ ରାଜେଶ ତାଙ୍କ ସାନ ଭାଇଙ୍କୁ ଚିକିତ୍ସା ପାଇଁ ସହରକୁ ନେଇଛନ୍ତି ଏବଂ ତାଙ୍କୁ ଜଣେ ଭଲ ଡାକ୍ତର ଚିକିତ୍ସା କରୁଛନ୍ତି। ତୁମର ଭାଇ ଶୀଘ୍ର ସୁସ୍ଥ ହୋଇପାରନ୍ତି ବୋଲି ଡାକ୍ତର କହିଛନ୍ତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୋ ଦିଅର ଶୀଘ୍ର ସୁସ୍ଥ ହୁଅନ୍ତୁ। ଆଉ ମୋ ଶାଶୁ ବହୁତ କଷ୍ଟ ପାଇଛନ୍ତି। ଭଗବାନ ତାଙ୍କୁ ତାଙ୍କ ଅସୁବିଧାରୁ ମୁକ୍ତ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ। ଯଦି ଆପଣମାନେ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତେବେ ଗୋଟିଏ ଲାଇକ୍, କମେଣ୍ଟ ଏବଂ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ସୁନ୍ଦର କାହାଣୀ ସହିତ। ମୋତେ ଏତିକିରେ ବିଦାୟ ଦିଅନ୍ତୁ। ଟେକ୍ କେୟାର, ବାଏ ବାଏ। ଆଶା କରୁଛି ସମସ୍ତେ ଭଲରେ ଥିବେ।